ସାଙ୍ଗମାନେ ସବୁଦିନେ ଭିଡିଓ ଦେଖୁଛୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରୁନ। ଆଲୋ ନାଲୋ, ତୁ ତ ତୋଦା ତୋଦି କହୁଛୁ, ତାଙ୍କ ବାପାକୁ ବାଲୁ ଦେଉଥିଲୁ। ହ୍ୟାଲୋ ଭାଇ ନମସ୍କାର, କେମିତି କ'ଣ ସବୁ ଚାଙ୍ଗା ସର? ସେମ୍ ଚାଙ୍ଗା ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ଏୟାରପୋର୍ଟ ନଗେଲେ ଚଳିବ, ନହେଲେ ଚଳିବ, ଥମ୍ନେଲ୍ ତ ଦେଖିନା ଜାଣିପାରୁଥିବେ। ଆଉ ଖାଲି ନଟିଆର ଖାଲି ବୟସ, କାଣ୍ଡୁର ବୟସ ଟିକେ କରିବା କଥା, କରୁଥିଲି ଯେ ନାଚ ମାଡ଼ିବ ବୋଲି ମୁଁ କରୁନଥିଲି, ମୁଁ କରିଦେଉଛି ଆଉ କରୁଛି ଆଉ। ସାଙ୍ଗମାନେ ସବୁଦିନେ ଭିଡ଼ିଓ ଦେଖୁଛୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରୁନ। ଆଲୋ ନାଲୋ, ତୁ ତ ତୋଦା ତୋଦି କହୁଛୁ, ତାଙ୍କ ବାପାକୁ ବାଲୁ ଦେଉଥିଲୁ, ଆଉ ସେଥିପାଇଁ କଲନ୍ତି ଆଉ। ନାଇଁ ନାଇଁ, ମୁଁ ଆଉ ସୁଧା ସୁଧି କରିବିନି, ସିଏ ଏମିତି ଖାଲି ଭିଡ଼ିଓ କରିବି ଆଉ, ଖାଲି ସେ ଯେଉଁମାନେ ଶୂନ ଗୋଳେଇକି ନାଚନ ପାଇଁ ମୁଁ ଭିଡ଼ିଓ ସୁଟ୍ ଦେଉଛି ନା ଆଉ। ଆଲୋ ନାଲୋ, ସେଇଥିପାଇଁ ତୁ ବି ଦେଖି ଦେଖୁନାହାନ୍ତି ଆଉ, ତୁ ଦିନେ କମେଲି ଖମେଲି କଲୁ, ଆଉ ତୁ ତ ଖାଲି ଥୋଦି ପକାଉଥାଉ। ନାଇଁ ନାଇଁ, ଆଉ ସୁଧିବିନି ଆଉ, ଖାଲି ନଟିଆ ଆଉ ଗାଣ୍ଡୁ ବୟସରେ କରିବି, ଈଶ୍ୱରୀ ସେଠି ମୁଁ ତ ନିଜେ ନଟିଆ ଆଉ। ଆଲୋ ହେଲୋ, ତୁ ତ ଖାଲି ଥଲେ ଥଲେ କହୁଥ ଆଉ, ଆଉ ଥାଲ ଆଉ ନଟିଆ ଖାଲି ଥଲେ ଥଲେ କହୁଥ ଆଉ। ତୁ ଏତେ ଗୋପନ ହେଲା, ସେମାନେ ସବୁ ମୋ ଭିଡ଼ିଓ ତ ଦେଖିବେ ଆଉ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ଆଉ ସେ ବେଲ୍ ଆଇକନ୍ କୋଡ଼୍ଟା ଚିପିଦେବେ ଆଉ। ଆଲୋ ହଲୋ, ଆଉ ମୁଁ ବି ତ ଭିଡ଼ିଓ ଦେଖିବି ଆଉ, ତୁ ତ ଖାଲି ଥଦୁ ତୁ ଥଦୁ ତୁ, ଆଗ ଦିଗ ଥଦି ପକା, ତାକୁ ଖାଲି ଥଦି ପକା, ତୁ ଖାଲି ଥଦୁ ତୁ, ଆଉ ଥଲୁ ହେଲେ ନହେଲେ ନାମ ନେବୁ। ନାଇଁ ନାଇଁ, ଆଉ ସୁଧା ସୁଧି କିଛି କରିବିନି, ଖାଲି ଭଲ ଭିଡ଼ିଓ କରିବି ଆଉ, ତାଙ୍କ ଥଲି ଥଲି। ଆଲୋ ହେଲୋ, ତୋ ପାଟି ନାଗୁଥିଲେ, ତୁ କଲେ ପାରୁନୁ ଦେ। ନାଇଁ ନାଇଁ, ମୁଁ କରିଦେବି ଯେ, ସେ ଟିକି ଟିକି ନାଗୁଛି, ନୂଆ ନୂଆ ତ ଭିଡ଼ିଓ ଆଗରେ କରିଦେଉଛି, ଜମାଟୁଛି ଟେନ କିଛି କରିପାରୁନି ଆଉ। ଆ ତଲି ତଲି ତ କହୁଥିଲୁ କାଲି, କାଲି ତଲି ତଲି ତୁ କ'ଣ କହୁଛୁ? ନାଲୋ ମୁଁ କିଛି କହୁନି, ତୋ ନୂଆ ନୂଆ ମୁଁ ଟିକେ ଭୟରେ ଲାଗୁ ତ, ଆଉ ସେଇଥିପାଇଁ ନାଗୁନୁ ଆଉ ତଲି ତଲି। ସାଙ୍ଗମାନେ ଯେଉଁ ମୁଁ ଇଟିଲି ଭିଡ଼ିଓ କରିଥିଲି, ତମେମାନେ ଦେଖିଥିବ। ଆଲୋ ହଲୋ, ସେତେବେଳେ କେତେ ଅତି ଅଧିକ ଦେଖିଥିଲେ, କେ ସେ ଇଟିଲି ବାଲି ସେ ତ ଦ୍ୱିତୀୟ ଇଟିଲି ତୁ ଯେଉଁ କରିଥିଲୁ, କେତେ ହସିଥିଲେ ମୁଁ ଦେଖିଲି। ଆଉ ସେ ଧୂଆ ମାନେ ଦେଖିବା କଥା ନୁହଁ, ତୁ ଖାଲି ଥାଲି ପକାଉଛୁ ଆଉ, ଆଉ ଥଦି ଉଣିଲେ। ନାଇଁ ନାଇଁ ନାଇଁ, ମୁଁ ସେ ସଦା ସଦି କରିବିନି, ସେ ଗୋଟେ ମୋ ଲାଷ୍ଟ ଭିଡ଼ିଓ ଆଉ, ଏଥିରେ ସେ ଯେଉଁ ନଟିଆ ଗେଣ୍ଡୁ ତାଙ୍କରି ବୟସରେ ରୋଷ୍ଟ କରିବି ଆଉ। ଆଲୋ ହଲେ, ତୁ ଆମ ଭାତରେ ଆରେ କ'ଣ, ତୁ କଥା ତ କଲୁ, ତୋ କଥା ଠିକ ନାହିଁ ଆଉ, ଆଉ ତୁ ତ ନିଜେ ନଟିଆ, ତୁ ତ ନିଜେ କାନ୍ଦୁ, ତୁ ଡାଲି ପାଲୁନୁ କ'ଣ କଲେ? ନାଇଁ ନାଇଁ, ସେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲିଟେ, ସେତେବେଳେ ମୁଁ କହିନଥିଲି ମୁଁ ଫାର୍ଷ୍ଟ ଭିଡ଼ିଓ ଭିଡ଼ିଓ କରୁଛି ବୋଲି ମୁଁ ଜାଣିପାରୁନି ଆଉ। ଆଲୋ ହଲେ, ତୁ ପଚାରେ ସବୁ ଡାଲି ପାଲୁ, ତୁ ଟିକେ ହାଉଲା ଥୁ ଆଉ, ମେଟାଲିଆ ତ ଆଉ। ନାଇଁ ନାଇଁ, ମୁଁ ମେଟାଲିଆ ନୁହଁ, ତୁ ତ ଥିଲା ନିଜେ ଖନାଟା। ଆଲୋ ହେଲୋ, ତାଙ୍କେ ତାଙ୍କେ କହୁଥିଲୁ ଥଦିନି, ତୁମେ ଥଲା ମଲା ଭେନେ ଭେନେ ତ କଲୁ। ନାଇଁ ନାଇଁ, ସିଗ୍ରେଟ ସେ ନର୍ମାଲ କଥା ନା ଆଉ, ସେମାନଙ୍କ ପାଇଁ ସବୁ ଛୁଆମାନେ ସବୁ କରୁଛନ୍ତି, ଥଲା କହୁଛନ୍ତି, ଆଉ ସବୁ ତ କରୁଛନ୍ତି ଆଉ। ନାଇଁ ନାଇଁ, ଆଉ ମୁଁ ସେ ସଦା ସେଠି ଭିଡ଼ିଓ କରିବିନି, ଆଉ ଏ ନଟିଆ ଆଉ ଗେଣ୍ଡୁ ବୟସରେ ମୁଁ ଏଥିରେ ଭିଡ଼ିଓ କରିବି ଆଉ, ଆପଣମାନେ ସଦିନ ଦେଖିବେ ଆଉ। ଆଉ କିନ୍ତୁ ମୁଁ ରୋଷ୍ଟ କରିବି, ଆଉ ସେ ରୋଷ୍ଟ କରିବି ଯେ, ସଦା ସେଠି କରିବିନି ଆଉ। ସେ ଯେଉଁ ଇଟିରି ଭିଡ଼ିଓରେ ଆପଣ ଏତେ ଯେଉଁ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରିଛି ଆଉ। ଏଇ ଟୋଟାଲି 20-30 ଖଣ୍ଡେ ସବସ୍କ୍ରାଇବ୍ କରିଦେଲେ ସେ ଭିଡ଼ିଓରେ ଆଉ, ଟୋଟାଲି 3K 5 ନାଇଁ ନାଇଁ 3.5 କି ଭିଡ଼ିଓ ପରେ ପଳେଇଥିଲେ ଆଉ। ଆଲୋ ହଲୋ, ଖୁତି ହଲ ଆଲୋ, ତୁ ତ ସେତେବେଳେ ଖାଲି ଥଦା ଥଦି କେତେ କରୁନୁ, କାଲି ଡବଲ ମିନିଂ କଥାଲା କରୁଥିବୁ ଆଉ, ଆଉ କଲ୍ ଆଉ କହିବି, ସେ ବହୁତ ନକଲ ଦେଖିଥାନ୍ତି ଆଉ, ବହୁତ ଭଲ ପାଇଁ ବି ଦେଇଛନ୍ତି, ବହୁତ ଥଦା ଥଦି ବି ପଥେଲେ କହିଛନ୍ତି। ଆଉ ତୋତାଲୁ ତୁ ତୋତାଲ ପଥେ ବୁଲିକି ପଲାଉଛୁ, ଖାଲି କହୁଥାନ୍ତି ଦୁଇ ଟଙ୍କିଆ ଥିଲି ପରେ ସିଏ ସମସ୍ତେ କହୁଛନ୍ତି ଦୁଇ ଟଙ୍କିଆ ଥିଲି, କେହି କାହାକୁ ଛାଡ଼ୁନାହାନ୍ତି ଆଉ, ସେ ଝୁଅ ପୁଅ ବି କିଛି ମାନୁନାହାନ୍ତି ଆଉ, ଖାଲି କହୁଛନ୍ତି ଦୁଇ ଟଙ୍କିଆ ଥିଲି ଆଉ। ଆଲୋ ହେଲୋ, ତୁ ତ କାଲି 2 ଟଙ୍କା ଆସିଥିଲି, କରିଦେବ ତୁ ତୋତେ ସେ ନକ 3 ଗଲ ଆଉ, ଅଲିତା ବାହାନ ଆଉ। ତାଙ୍କ ସେଇ ପାଇଁ ସତ କଥା କହୁଛି ଆଉ, ସେ ଓଡ଼ିଶା ବନ୍ୟା କିଏ ଡାକୁନାହାନ୍ତି ଆଉ, କମ ଦେଖୁଛୁ 2 ଟଙ୍କିଆ ଆସିଥିଲି ଆଉ। ଆଲୋ ସେ ଭିଡ଼ିଓ ତ ଭାଇଲ ହେଇଗଲା ଲୋ, ତେବେ ତେବେ ସବୁ 2 ଟଙ୍କିଆ ଆସିଲେ କଲୁଛନ୍ତି ଆଉ। ମୁଁ ତାହେଲେ ଭିଡ଼ିଓ କଲା ପରେ ମୋତେ ନଟି ଆଉ ଗେଣ୍ଡୁ ଡାକିବି ଆଉ। ଆଉ ତାହେଲେ ମୁଁ ଫେମସ୍ ହେଇଥିବ ଆଉ, ତୁ ଫେମସ୍ ମୁଁ ଫେମସ୍ ହେବି ଆଉ କ'ଣ। ଆଉ ତାଙ୍କମାନେ ଆଉ ତୁମକୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କମେଣ୍ଟ କରିଦେ। ଏ ହେଲୋ,
ଆଲୋ ଗାନ୍ଧୁ ବସ୍ ହେଇଛି ତୁ ତୋ ବସ୍ କଲେ ମୋ ବସ୍କୁ ଲଗା ଲଗାଉଥିଲେ ସାଙ୍ଗମାନେ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବଲେ ତୁ ସଲା ପ୍ଲେସ୍ କେସ୍ କ'ଣ କହି ପକାଉଛୁ ତୁ ଜାଣିପାରୁନୁ କିଛି ଆଉ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ପ୍ରେସ୍ କହିବୁ ଏତେ କ'ଣ କହୁଥିଲେ ଆଉ ତାଙ୍କ ତଲେ ତଲେ ମୁଁ ପାତଲ କେତେ ପତୁନି ଆଉ କାଲି ଲ ଲ ହଉତ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ସେ ସବୁ କରିଦେବେ ଆଉ ତାଙ୍କ ମାନେ ଆଜି କାଲି ନଟିଆ ଭିତରେ ଦେଖୁଥାଉ ମୋତେ କାଇଁ ଭଲ ପାଉନ ଆଉ କିନ୍ତୁ ଓଲିଆ ମହିଳାର ବେଶୀ ଫେଭରେଟ୍ କ୍ରିକେଟର କିନ୍ତୁ ଓଡ଼ିଆ ମାନେ ସବୁଠୁ ଫେଭରେଟ୍ କ୍ରିକେଟର କିଏ କହିଲେ ମୁଁ ନୁହେଁ ଏ ଗେଣ୍ଡୁ ଆଉ ଗେଣ୍ଡୁ ହଲୋ ହଲୋ ମୁଁ ପା ତ ଓଲିଆ ମହିଳାର ପୁରା ପୁରା ଫେଭରେଟ୍ ଫ୍ୟାନ୍ ମୁଁ ଆଉ ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିବା ଚାହୁଁଛନ୍ତି ତାହେଲେ ସଦୌ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେଉ ହଉ ସାଙ୍ଗମାନେ ଏଥର ଯାଇ ଶୋଇବ ରାତି 2 ହେଲାଣି ଆଉ ମୁଁ ଯାଇ ଶୋଇବି ଆଉ